ରିୟୁଜ୍ କଣ୍ଟେଣ୍ଟ କ'ଣ? ଆଜିକାଲି ବହୁତ ଲୋକ କ'ଣ ହେଉଛି ନା, ରିୟୁଜ୍ କଣ୍ଟେଣ୍ଟର ମାନେ କ'ଣ ଜାଣିପାରୁନାହାନ୍ତି, ରିୟୁଜ୍ କଣ୍ଟେଣ୍ଟ କ'ଣ ବୋଲି ଜାଣିପାରୁନାହାନ୍ତି। ରିୟୁଜ୍ କଣ୍ଟେଣ୍ଟ ମୁଁ ଆପଣଙ୍କୁ କହିବି ବୋଲି ଦେଖୁଛୁ, କପି ରାଇଟିଂ ଆପଣଙ୍କ ଅଲଗା, କପି ରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କର ଅଲଗା, ରିୟୁଜ୍ କଣ୍ଟେଣ୍ଟ ସିଏ ବି ଅଲଗା। କାହିଁକିନା ରିୟୁଜ୍ କଣ୍ଟେଣ୍ଟର ମାନେ ହେଉଛି ଏହା କି ସେକେଣ୍ଡ ଟାଇମ୍ ୟୁଜ୍ ହେଇଯିବା ଜିନିଷକୁ ରିୟୁଜ୍ କଣ୍ଟେଣ୍ଟ ବୋଲି କୁହାଯାଏ। ୟୁଟ୍ୟୁବରେ ଆଜିକାଲି ବହୁତ ଚ୍ୟାନେଲ୍ ଏମିତି ଆସୁଛି ରିୟୁଜ୍ କଣ୍ଟେଣ୍ଟ, ଯେଉଁ କାରଣରୁ ଚ୍ୟାନେଲ୍ର ମନିଟାଇଜର ଡିମନିଟାଇଜ୍ କରାଯାଉଛି, ଚ୍ୟାନେଲ୍ ବ୍ୟାନ୍ କରାଯାଉଛି। ଏମିତି ବହୁତ କିଛି ସମସ୍ୟାର ସମାଧାନ, ମାନେ ସମସ୍ୟାରୁ ଦେଖିବାକୁ ପଡ଼ୁଛି। ତେଣୁ ମୁଁ ଆପଣମାନଙ୍କୁ ଏଇ ସଜେସନ୍ ଦେବି, ଆପଣମାନେ କୌଣସି ଭିଡ଼ିଓକୁ କୌଣସି ଡାଉନଲୋଡ଼୍ କରିକି କିମ୍ବା କେଉଁଠୁ ମାନେ ଡାଉନଲୋଡ଼୍ କରିକି, କେଉଁଠୁ ସେଭ୍ କରିକି ଆଣିକି ଆପଣ ଯଦି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ସେମିତି କେବେ କରନ୍ତୁ ନାହିଁ। ଆପଣ ନିଜ ହୋମ୍ କଣ୍ଟେଣ୍ଟରେ ବନାନ୍ତୁ, ନିଜ ଭଏସ୍ରେ ବନାନ୍ତୁ ଆଉ ନିଜ ଫେସ୍ ଦେଖିକି ବନାନ୍ତୁ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଯଦି ରିୟୁଜ୍ କଣ୍ଟେଣ୍ଟର ପ୍ରୋବ୍ଲେମ୍ ହେଉଛନ୍ତି, ତାହେଲେ ଆପଣ କେଉଁଠୁ ଭିଡ଼ିଓ ଆଣିକି ସେଭ୍ କରିକି ଅପଲୋଡ଼ କରିଥିବେ କିମ୍ବା କୌଣସି ମାନେ ଭିଡ଼ିଓ ଡାଉନଲୋଡ଼୍ କରିକି ଆପଣ ଆଣି, ଫଟୋ କିମ୍ବା ଭିଡ଼ିଓ ଯାହା ବି ଆପଣ ଅଲଗା ଜାଗାରୁ ଡାଉନଲୋଡ଼୍ କରିକି ଆଣିକି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ଏମିତିକା ପ୍ରୋବ୍ଲେମ୍ର ଦେଖିବାକୁ ପଡ଼ୁଛି। ତେଣୁ ଆପଣମାନଙ୍କୁ କହିବି, କୌଣସି ଭିଡ଼ିଓ କେବେ କେଉଁଠୁ ଆଣିକି ଡାଉନଲୋଡ଼୍ କରିକି ୟୁଟ୍ୟୁବରେ ପୋଷ୍ଟ କରନ୍ତୁ ନାହିଁ।